ରାବଣର ମୃତ୍ୟୁ ପରେ ପ୍ରଭୁ ଶ୍ରୀରାମ ଲଙ୍କାର ରାଜା ବିଭୀଷଣକୁ କଲେ ଏବଂ ମନ୍ଦୋଦରୀଙ୍କ ସହ ତାଙ୍କ ବିବାହ କରାଇଲେ। ଲଙ୍କାରେ ସମସ୍ତେ ତାଙ୍କୁ ରାଜା ବୋଲି ମାନିନେଲେ, କିନ୍ତୁ ଜଣେ ରାକ୍ଷସ ଏପରି କରିବାକୁ ମନା କଲା। ରାକ୍ଷସ କହିଲା, ମୁଁ ରାବଣ ବ୍ୟତୀତ ଅନ୍ୟ କାହାକୁ ରାଜା ବୋଲି ମାନିବି ନାହିଁ। ଏଥିପାଇଁ ବିଭୀଷଣ ତାଙ୍କୁ ଲଙ୍କା ଛାଡ଼ିବାକୁ କହିଲେ। ରାକ୍ଷସ କହିଲା, ଲଙ୍କା ତ ଚାରିଆଡ଼େ ସମୁଦ୍ରରେ ଘେରା, ମୋତେ ନା ପହଁରି ଜଣା ନା ଉଡ଼ି ଜଣା, ତେବେ ସମୁଦ୍ର କିପରି ପାର କରିବି? ବିଭୀଷଣ ତାକୁ ଗୋଟିଏ ପତ୍ର ଦେଇ କହିଲେ, ଏ ପତ୍ରକୁ ନିଜ ହାତ ମୁଠିରେ ବନ୍ଦ କରି ଧର, ତମେ ସମୁଦ୍ର ପାର ହୋଇଯିବ, କିନ୍ତୁ ଭୁଲରେ ବି ମୁଠି ଖୋଲିବ ନାହିଁ। ରାକ୍ଷସ ସେ ପତ୍ରକୁ ହାତ ମୁଠିରେ ଧରି ଅଧାରୁ ଅଧିକ ସମୁଦ୍ର ପାର ହୋଇଗଲା। ହଠାତ୍ ତା ମନରେ କୌତୂହଳ ଜାଗ୍ରତ ହେଲା, ଏମିତି ଏ ପତ୍ରରେ ଏପରି କ'ଣ ଅଛି? ଯେତେବେଳେ ସେ ମୁଠି ଖୋଲି ଦେଖିଲା, ପତ୍ରରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖା ଅଛି। ରାକ୍ଷସ ହସି ହସି କହିଲା, ଶ୍ରୀରାମ ଲେଖା ଏକ ସାଧାରଣ ପତ୍ର ମୋତେ ସମୁଦ୍ର ପାର କରାଇବ? ଏବଂ ସେ ପତ୍ରଟିକୁ ସମୁଦ୍ରରେ ଫିଙ୍ଗିଦେଲା। ଯେଉଁ ମୁହୂର୍ତ୍ତରେ ସେ ପତ୍ର ତା ହାତରୁ ଖସିଗଲା, ସେ ସମୟରେ ସମୁଦ୍ରର ବିଶାଳ ଲହରୀରେ ସେ ରାକ୍ଷସ ବୁଡ଼ି ମରିଗଲା। ଏଥିପାଇଁ କୁହାଯାଏ, ପ୍ରଭୁ ଶ୍ରୀରାମଙ୍କ ନାମରେ ଅସୀମ ଶକ୍ତି ଅଛି। ଯିଏ ମନରୁ ବିଶ୍ୱାସ କରେ ସେ ଜୀବନରେ ଜିତିଯାଏ, ଆଉ ଯିଏ ସନ୍ଦେହ କରେ ସେ ବୁଡ଼ିଯାଏ।